କୁହନ୍ତୁ ସୁମିତ୍ରଙ୍କ ଆଇନଜୀବୀ ଯିଏ ଆସିଥିଲେ ସିଏ ଏସ୍ଡିଜେଏମ୍ଙ୍କ କୋର୍ଟର 2 ତାରିଖ ଏବଂ 9 ତାରିଖ ଅର୍ଡ଼ର୍କୁ ଚ୍ୟାଲେଞ୍ଜ କରିଥିଲେ। ଆମେ 20 ତାରିଖ ଅର୍ଡ଼ର୍କୁ ଚ୍ୟାଲେଞ୍ଜ କରିକି 2ଟା ଅପିଲ୍ ଫାଇଲ୍ ହୋଇଥିଲା। ଆଜି ଉଭୟ ପକ୍ଷଙ୍କର ଅପିଲ୍କୁ କ୍ଲବ୍ କରିକି ଗୋଟିଏ ଅପିଲ୍ରେ ଶୁଣାଣି କରାଯାଇଥିଲା। ଯେହେତୁ ସେ 2 ତାରିଖରେ ଯେଉଁ ଅର୍ଡ଼ର୍ ଦେଇଥିଲେ ମାନ୍ୟବର ଏସ୍ଡିଜେଏମ୍ ଯେ ସେମାନେ 2 ଜଣ ଯାକ ଯାଇକରି ଆସ୍କା ପୁଲିସ୍ ନେଇକରି ତାଙ୍କୁ ଆସ୍କାରେ ରଖିବ ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ ରହିଥିଲେ। କିନ୍ତୁ ଆଜି ଯେତେବେଳେ ବିଚାରଣା ଚାଲିଥିଲା ଯେତେବେଳେ ମାନ୍ୟବର ଜିଲ୍ଲା ଜଜ୍ ଜାଣିବାକୁ ଚାହିଁଲେ 2ରୁ 8 ତାରିଖ ପର୍ଯ୍ୟନ୍ତ ସେମାନେ କେଉଁଠି ଥିଲେ ସେତେବେଳେ ସିଏ ଗୋଳେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତା ସପକ୍ଷରେ ଆମେ ଏକ ପିଟିସନ୍ ପଢ଼ାଯାଇଥିଲା ଯାହାକି ରିପୋର୍ଟ ଅଛି ପ୍ରୋଟେକ୍ସନ୍ ଅଫିସର ଏବଂ ଆଇଆଇସିଙ୍କର। ପ୍ରୋଟେକ୍ସନ୍ ଅଫିସର ତାଙ୍କ ରିପୋର୍ଟରେ ଲେଖିଥିଲେ 2ରୁ 7 ତାରିଖ ଯାଏ ସୁଟ୍ ନମ୍ବର 5ରେ ଆସ୍କା ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ 2 ଜଣ ଯାକ ଥିଲେ ଏବଂ ପ୍ରତ୍ୟେକ ଦିନ କେତେବେଳେ ହେଲେ ବି ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ସେ ଆହୁରି ପ୍ରୋଟେକ୍ସନ୍ ଅଫିସର ଆଗରେ କହିଛନ୍ତି ସ୍ୱାମୀଙ୍କର ଆଚରଣ ବିଚରଣ ସବୁ ଭଲ ଥିଲା ଏବଂ ପ୍ରୋଟେକ୍ସନ୍ ଅଫିସର ମଧ୍ୟ ଫିଲ୍ କରିଥିଲେ ଯେ ଉଭୟଙ୍କ ମଧ୍ୟରେ ଖୁସିବାସରେ ସେମାନେ ଖୁସିବାସ ଡେଭଲପ୍ କରିଥିଲା। ଦ୍ୱିତୀୟ କଥା ହେଲା ଯେତେବେଳେ 9 ତାରିଖ ଦିନ ଅର୍ଡ଼ର୍ ହେଲା ଯେ ସୁମିତ ଗୋଟେ ଅଲଗା ଘର ନେଇକରି ତପସ୍ୱିନୀଙ୍କୁ ରଖିବେ, ତା'ପରଠାରୁ ସେ ଯେତେବେଳେ ଚାଲିଗଲେ ସେତେବେଳେ ଘର ଖୋଜା ବି ଚାଲିଥିଲା। 8 ତାରିଖ ଦିନ ଯେତେବେଳେ ଖୋଜା ଚାଲିଥିଲା ସେତେବେଳେ ଆସ୍କା ଆଇଆଇସି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ସେ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ 26 ନା 27ଟି ଘର ସେମାନେ ଦେଖିଥିଲେ, ସେଇଥିରୁ 7ଟି ଘରକୁ ସେମାନେ ଚୁଜ୍ କରିଥିଲେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ। କିନ୍ତୁ ସୁମିତ ଯେଉଁ ଘରକୁ ତପସ୍ୱିନୀ ରାଜି ହେଉଥିଲେ ସୁମିତ ସେ ଘର ନେବା ପାଇଁ ରାଜି ହେଉନଥିଲେ, ତାହା ତାଙ୍କର ରିପୋର୍ଟରେ ଆଇଆଇସି ଆସ୍କାଙ୍କ ରିପୋର୍ଟରେ ଉଲ୍ଲେଖିତ ହେବେ ଏବଂ କୋର୍ଟ ବି ସେ ଜଣାଇଛନ୍ତି। ତେଣୁ ଏଇଥିରୁ ଆପଣମାନେ ଜାଣିପାରିବେ ଯେ କିଏ ଏଇଥିରେ ରାଜି କିଏ ଅରାଜି। ଯେତେବେଳେ ମଧ୍ୟ ତପସ୍ୱିନୀ ଚେଷ୍ଟା କରିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ହୋଇଛି, ତା ପଛରେ କ'ଣ ହେଇଛି ଆମେ ଜାଣିନୁ। ଯେତେବେଳେ 20 ତାରିଖ ଦିନ କୋର୍ଟ ଆମର ଅର୍ଡ଼ର୍କୁ ଖାରଜ କଲେ ଯେ ଇଣ୍ଟରିମ୍ ମେଣ୍ଟେନାନ୍ସ ଦେଇହେବନି କିମ୍ବା ଇଣ୍ଟରିମ୍ ଅର୍ଡ଼ର୍ କିଛି କରିହେବନି ଯେହେତୁ ତାଙ୍କୁ ଆମେ ଅର୍ଡ଼ର୍ କରିଛୁ, ତା ବିରୁଦ୍ଧରେ ଆମେ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ଆସିଥିଲୁ, ଅପିଲ୍ ଫାଇଲ୍ କରିଛୁ ଯେ ଆମକୁ ସୁମିତ ଯେଉଁ ଘରେ ରହୁଛନ୍ତି ସେଇ ଘରେ ସେୟାର ହୋଲ୍ଡ ହାଉସ୍ରେ ଆମକୁ ରଖାଯାଉ ଏବଂ ଆମକୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଟଙ୍କା ଦିଆଯାଉ। ଆମେ ଚଳିବୁ କେମିତି ଯଦି ଗୋଟେ ଘର ଦିଆଯିବ? ଆମେ ଯେହେତୁ ଡାକ୍ତରବାବୁ 1.5 ଲକ୍ଷ ଟଙ୍କା ସୁମିତ ପାଉଛନ୍ତି, ତପସ୍ୱିନୀଙ୍କୁ 50,000 ଟଙ୍କା ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ ଆମେ କୋର୍ଟରେ ପ୍ରେୟାର କରିଥିଲୁ। ଦି 2ଟି ଜାଗାର ଅପିଲ୍ ହିୟରିଂ ହେଲା, ମାନ୍ୟବର ଅଦାଲତ ଜିଲ୍ଲା ଜଜ୍ ହିୟରିଂ ଶୁଣାଣି କଲେ, ତା'ର ବିଭିନ୍ନ ନଜିର ମଧ୍ୟ ଆମେ ଦେଲୁ ଯେ ସୁପ୍ରିମକୋର୍ଟର ନଜିର ଅଛି ଜଣେ ସ୍ତ୍ରୀକୁ ତା ଘରୁ ବାହାର କରାଯାଇପାରିବ ନାହିଁ, କାରଣ ବାହାଘର ପରେ ସେ ଯେଉଁଠି ରହୁଥିଲା ସେହି ଜାଗାରେ ଆସିକରି ସେ ରହିବ। ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ଅଛି ଏବଂ ମେଣ୍ଟେନାନ୍ସ ଦେବା ପାଇଁ ମଧ୍ୟ ନଜିର ଅଛି। ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କର ଜଜ୍ମେଣ୍ଟ ଅଛି, ସିଭିଲ୍ କେସ୍ ପେଣ୍ଡିଂ ଥିବ, କ୍ରିମିନାଲ୍ କେସ୍ ପେଣ୍ଡିଂ ଥିବ, ଡିଭୋର୍ସ କେସ୍ ପେଣ୍ଡିଂ ଥିଲେ ମଧ୍ୟ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଜଣେ ସ୍ତ୍ରୀକୁ ତା ଘରୁ ଫୋପଡ଼ା ଯାଇପାରିବ ନାହିଁ, ତାକୁ ତାରି ଘରେ ହିଁ ରଖାଯିବ। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କର ଜଜ୍ମେଣ୍ଟ, ସେଇଟାକୁ ଆମେ କୋର୍ଟରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ ତାକୁ ଆମେ ଦେଇଛୁ, ତା'ର ନଜିର ବି ଦେଇଛୁ, ମାନ୍ୟବର ଜିଲ୍ଲା ଜଜ୍ ତାକୁ ପଢ଼ିବେ। 4 ତାରିଖ ଦିନ ଜଜ୍ମେଣ୍ଟ ପାଇଁ ରହିଲା, 2ଟି ଯାକ ଅପିଲ୍ର ଜଜ୍ମେଣ୍ଟ ହେବ। ଆମେ ଆଶାବାଦୀ, କାରଣ ଆଇନରେ ଯାହା ସ୍ପଷ୍ଟ ଉଲ୍ଲେଖିତ ଅଛି କୌଣସି ନ୍ୟାୟାଳୟ ଆଇନ ବହିର୍ଭୂତ କାର୍ଯ୍ୟ କରିବେ ନାହିଁ। ଯେହେତୁ ତଳ କୋର୍ଟ ଆଇନକୁ ନଜର ନଦେଇ ଏକ ନିର୍ଦ୍ଦେଶ ଦେଇଥିଲେ, ତେଣୁ ଏ ଆଦେଶ ଠିକ୍ ନୁହେଁ ବୋଲି ତାକୁ ଆମେ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଅପିଲ୍ ଫାଇଲ୍ କରିଛୁ।